ଆସନ୍ତା ସାତ ଦିନ ମଧ୍ୟରେ ନିଲମ୍ବନ ପ୍ରତ୍ୟାହାର କରି ପୁନଃ ନିଯୁକ୍ତି ନ ଦେଲେ କାର୍ଯ୍ୟ ବନ୍ଦର ଚେତାବନୀ ଦେଇଛନ୍ତି ଦଶରଥପୁର ବିଦ୍ୟୁତ୍ ବିଭାଗର କାର୍ଯ୍ୟରତ ବିରଜା ଇଲେକ୍ଟ୍ରିକାଲ୍ ଠିକା ସଂସ୍ଥାର କର୍ମଚାରୀମାନେ। ପ୍ରକାଶଯୋଗ୍ୟ ମଙ୍ଗଳପୁର ବିଦ୍ୟୁତ୍ ସେକ୍ସନ୍ରେ ଲାଇନ୍ମ୍ୟାନ୍ ପ୍ରଶାନ୍ତ ନାୟକଙ୍କୁ ତାଙ୍କ କାର୍ଯ୍ୟର ଅବହେଳା ଅଭିଯୋଗରେ ନିଲମ୍ବନ କରାଯାଇଛି, କିନ୍ତୁ ନିଲମ୍ବିତ ଲାଇନ୍ମ୍ୟାନ୍ଙ୍କ କହିବା କଥା ଏଥିରେ ତାଙ୍କର କୌଣସି ତ୍ରୁଟି ନାହିଁ। ଏଭଳି ବେଆଇନ ନିଷ୍ପତ୍ତିକୁ ବିରୋଧ କରି ଯାଜପୁର ଟାଉନ୍ସ୍ଥିତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ୍ କର୍ମଚାରୀମାନେ ବିକ୍ଷୋଭ କରିଥିଲେ। ୟୁନିଟ୍ର ସହ ସମ୍ପାଦକ ସୁରେନ୍ଦ୍ର ପାଣିଗ୍ରାହୀ ଏବଂ ଡିଭିଜନାଲ୍ ସମ୍ପାଦକ ଶ୍ରୀକାନ୍ତ ବେଉରିଆଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଲାଇନ୍ମ୍ୟାନ୍ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଶାନ୍ତ ନାୟକଙ୍କୁ ପୁନଃ ନିଯୁକ୍ତି କରିବା ଦାବିରେ ନାରାବାଜି କରିଥିଲେ। ସେହିପରି କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ଉତ୍ତରଦାୟୀ ଉପଖଣ୍ଡ ଅଧିକାରୀ ବିରଜା ଇଲେକ୍ଟ୍ରିକାଲ୍ ଠିକା ସଂସ୍ଥା ଓ ଏହାର ବରିଷ୍ଠ କର୍ମଚାରୀଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଥିଲେ। ପରେ ପରେ ସଂଘର ନେତୃମଣ୍ଡଳୀ ସୁରେନ୍ଦ୍ର ପାଣିଗ୍ରାହୀ ଶ୍ରୀକାନ୍ତ ବେଉରିଆଙ୍କ ନେତୃତ୍ୱରେ ନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରି ନିଲମ୍ବନ ପ୍ରତ୍ୟାହାର ପାଇଁ ସାତ ଦିନର ମହଲତ ଦେଇଛନ୍ତି। ଏହାର ପୁନର୍ବିଚାର କରାନଗଲେ ଆଗାମୀ ଦିନରେ କାର୍ଯ୍ୟବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସାତ ଦିନ ମଧ୍ୟରେ ସଂଘର ଦାବି ଉପରେ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବାର ଟାଳକୁଳ ନୀତି ଅବଲମ୍ବନ କଲେ ଡିଭିଜନ ଅଧୀନରେ କାର୍ଯ୍ୟରତ ସମସ୍ତ ଲାଇନ୍ମ୍ୟାନ୍ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଡିଭିଜନ କାର୍ଯ୍ୟାଳୟରେ ତାଲା ପକାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଆମର ଗତ 24 ବାରରେ ଆମର ଗୋଟେ ପବ୍ଲିକ କଣ୍ଟ୍ରାକ୍ଟର ଲୋକ ସେ ମଙ୍ଗଳପୁରରେ କାମ କରୁଥିବା ସମୟରେ ଆକ୍ସିଡେଣ୍ଟ ହେଲା, ଯାହାଫଳରେ ସେ ଲୋକଟି ମେଡ଼ିକାଲ ଗଲା ପରେ 30 ତାରିଖରେ ଏକ୍ସପାୟାର୍ଡ କରିଗଲା। ଯାହାକି ଆଜ୍ଞା ଦେଖନ୍ତୁ, ଆମର ଗୋଟେ ଲାଇନ୍ମ୍ୟାନ୍ର କିଛି ନୀତି ନିୟମ ଉପରେ ନିର୍ଦ୍ଧାରଣ ଅଛି, ତେଣୁ ତାକୁ ଗୋଟେ ଅନ୍ୟତା ଯେ ଥାର୍ଟିକ ପିଲା ସଜାଗ ନେବାକୁ ହେଲେ ଜଣେ SDO ନେବେ କି SGO ନେବେ, ଗୋଟେ ELNKBJEE ନେବେ, କିନ୍ତୁ ଗୋଟେ ଲାଇନ୍ମ୍ୟାନ୍ କେଉଁଠି ନିୟମ ନାହିଁ ନେବା ପାଇଁ। ଯେତେବେଳେ ଆମେ ଚାକିରି କରିଛୁ, ତେଣୁ ଅଥରିଟିର କଥା ଯଦି ନ ମାନିବୁ ତାହେଲେ ହୁଏତ ସେ ବାଟରେ ସେ ଆକ୍ସନ୍ ନେବେ। ବାଧ୍ୟ ହେଇକି ସେ ନେଲା, ସେ ଖାଇବାକୁ ଯିବା ସମୟରେ 3ଟା ପରେ ସେ ଖାଇବାକୁ ଗଲା, ଖାଇକିରି ଆସିଲା ପରେ ତ କଥା ହେଲା ଯେ କଣ୍ଟ୍ରାକ୍ଟର ସୁପରଭାଇଜର ସହିତ ଆମେ ଖାଇକି ଆସିଲେ କାମ 30 KV ଲାଇନ୍ SDO କହିଛନ୍ତି ସଟ୍ଡାଉନ୍ ନେବେ, ତାପରେ ଆମର ତାର ଟାଣିବା। ଇଏ ଆସି ଯେତେବେଳେ ଦେଖିଲା ଗୋଟିଏ କୌଣସି ପ୍ରକାର ଷ୍ଟେଟ୍ ଫେଲ୍ କରିଥିଲା, ସେ ଷ୍ଟେଟ୍ ଦେଖୁ ଦେଖୁ ଦେଖିଲା ବେଳକୁ 5ଟା ଖୁଣ୍ଟ ପରେ ସେ ଲୋକ ଯିଏ ଖୁଣ୍ଟରୁ ଗଳିପଡ଼ିଲା। ଗଳିପଡ଼ିଲା ପରେ ଏମାନେ ଯାଇକି ତାକୁ ଟେକାଟେକି କରିକି ମଙ୍ଗଳପୁର PSC ପଠାଇଲେ, ସେଠୁ ଯାଜପୁର ଟାଉନ୍ ମେଡ଼ିକାଲରୁ ସିଫ୍ଟ ହେଲା ଏବଂ ତାପରେ କଟକ ନେଲା। ଆମେ ଜାଣିଛୁ 30 ତାରିଖରେ ତା'ର ଏକ୍ସପାୟାର୍ଡ଼ ହେଇଗଲା, ତ ତାପରେ ଆକୁ ଅଯଥା ଭାବରେ ମେଣ୍ଟାଲି ଟେନସନ୍ ଦିଆହେଉଛି, ହାରାସ୍ କରାହେଉଛି ଏବଂ ସୋ କଜ୍ ନୋଟିସ୍, ଚାର୍ଜସିଟ୍, ସସ୍ପେଣ୍ଡ ଅର୍ଡ଼ର ଦିଆହେଇଛି। ତେଣୁ ବର୍ତ୍ତମାନ ୟୁନିଅନ୍ ଦାବି ଯେ ଜଣେ ତଳିଆ କର୍ମଚାରୀ ଯେହେତୁ ଅନ୍ୟାୟ ଭାବରେ କରାହେଇଛି, ଆମ ଡ୍ୟୁଟି ଆମେ ସୁଚାରୁ ରୂପେ ଡ୍ୟୁଟି ତୁଲାଇଛୁ, କିନ୍ତୁ ଆମକୁ ଯେଉଁ ସସ୍ପେଣ୍ଡ କରାହେଇଛି ତା'ପରେ ପୁନର୍ବିଚାର କରାଯାଉ। ଆମର ବିକ୍ଷୋଭ କରିବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ପ୍ରଶାନ୍ତ ନାୟକ ମଙ୍ଗଳପୁର ଷ୍ଟ୍ରକ୍ଚର ଲାଇନ୍ମ୍ୟାନ୍, ସେ ତାଙ୍କୁ ନିଲମ୍ବିତ କରାହେଇଛି। ସେ ବିଷୟରେ ଆମେ ଏକଜୁଟଙ୍କୁ ଜଣାଇଥିଲୁ, ଏକଜୁଟଙ୍କ 18 ତାରିଖ ଦିନ ଚାର୍ଜସିଟ୍ କରିଛନ୍ତି, ତା'ର ଉତ୍ତର ଆମେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ 7 ଦିନିଆ ନୋଟିସ୍ ଗୋଟେ ଦେଇଥିଲୁ କି ଆମେ 7 ଦିନ ଭିତରେ ବିଚାର କରା ନଗଲେ ଆମେ ପୁନରାର ଧାରଣାରେ ବସିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗତ 13 ତାରିଖରୁ ଦେଇଥିଲୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବୁ। ଧାରଣାଟା ଆମର ବର୍ତ୍ତମାନ ପାଇଁ ଯେପର୍ଯ୍ୟନ୍ତ ପିଲାଟି ପୁନରୁଦ୍ଧାର ଚାକିରି ନ କରିଛନ୍ତି ସେପର୍ଯ୍ୟନ୍ତ ଆମର ଧାରଣାରେ ଆମେ ବସିବୁ। ଏଇଟା ହେଇଛି କ'ଣ କି ଏଇ ଯେଉଁ ବିକ୍ଷୋଭ ହେଇଛି, ଆମର ଜଣେ ଜାତି ଲାଇନ୍ ଭାଇ ଲାଇନ୍ମ୍ୟାନ୍ ଭାଇକୁ ଆମର ଜଣେ ଲାଇନ୍ମ୍ୟାନ୍ ଭାଇକୁ ସେ ବହିଷ୍କାର କରାହେଇଛି, ଯେଉଁଟାକି ବୈମାତୃକ ମନୋଭାବ ରଖି ମାନେ ଆମ ତଳ କର୍ମଚାରୀ ବୋଲିକି ଆମକୁ ହଇରାଣ କରାହେଇଛି। ଆମର ଏକମାତ୍ର ଡିମାଣ୍ଡ, ଆମକୁ ତୁରନ୍ତ ଆକୁ ରିଇନଷ୍ଟଲ୍ କରନ୍ତୁ, ନହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, କୌଣସି ପରିପ୍ରେକ୍ଷୀରେ ଆମେ କାମ କରିବୁ ନାହୁଁ, ଆଉ କାହାକୁ ମଧ୍ୟ କରାଇ ଦେବୁ ନାହୁଁ। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।